ସାଇକେଲଟିଏ କିଣିବ ଅନନ୍ତ ଖାଇତିଛି କିଛି ଧନ। ଏ କଥା ଜାଣିଲେ ଗୋପବନ୍ଧୁ ବାବୁ ଅଧୀର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ ଅଭାବ ଭାରି। ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ କଲେ 2 ଦିନ 4। ଟଙ୍କା ଥାଲେ ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାତେ। ହାତେ ଧରି ଥୋଲେ ଚାହିଁଲେ ନିମିଷେ ଦୁଃଖ ମିଶା ଦର ହାସେ। 4 ଦିନ ଯାଏ 4 ମାସ ଗଲା ବରଷେ ବି ଗଲା ପୁରୀ। ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା ଅନନ୍ତ ହୋଇଲେ ଚୋରି। ବାଟ କିପରି ଯିବି ମୁଁ ଦୁଃଖରେ ବସିଲେ ଭାଲି। ବହୁତ ଦିନରୁ ଠକି ପଡ଼ିଲେଣି ପାଦରେ ମୁଁ ଚାଲି ଚାଲି। ସାଇକେଲ ହେଲେ ସହଜ ସରଳ ବହୁତ ପାରନ୍ତି ଭୁଲି। ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି ମୋ କଥା ଗଲେ କି ଭୁଲି। ଭାବି ଦିନେ ବେଳ କାଳ ଉଣ୍ଡି କହିଲେ ମନର କଥା। ଗୋପବନ୍ଧୁ ବାବୁ ହସିଲେ ଅଳପ ତଳକୁ ନୁଆଇ ମଥା। ତୁମ ଟଙ୍କା କଥା ଅଛି ମୋର ମନେ ଦେଇ ନାହିଁ ଜାଣି ଜାଣି। କଥା ଯଦି ମୋର ରଖିବ ଅନନ୍ତ ଏଇ କ୍ଷଣି ଦେବି ଆଣି। ବର୍ଷା ବଢ଼ିରେ ଘର ଘର ବୁଲି ଅପରନ୍ତା ବାଟ ଦେଇ। ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ସାଇକେଲ ହେଲେ ସଡ଼କ ବାଟରେ ସୁବିଧାରେ ଯିବ ଚାଲି। ଅଭାବ କେଉଁଠି କିପରି ଜାଣିବ କହିଲ ମନରେ ଭାଲି। ପାଣି କାଦୁଅରେ ଆଉ କି ପଶିବ ଦେଖିବ ଦୁଃଖୀର ମୁହଁ। ବର୍ଷା ବଢ଼ିରେ କିଏ ପୋଛି ଦେବ ଆକୁଳ ଆଖିର ଲୁହ। ଟଙ୍କା ନେଇ ଯାଅ ସାଇକେଲ କିଣା ମନ କରୁ ଦିଅ ଦୂର। ଦୁଃଖୀ ଜନ ସେବା ଯେଉଁଠି କରୁଛ ଏଇ ତ ସରଗପୁର। ମଣି ମୁକୁତାର ଝଳ କରୁ ବୋଲି ଶୁଖିଲା ଅଧରୁ ହସ। ସେ ହସରୁ ଝରେ ସରଗ ସୁଷମା ଦେବତା ହୁଅନ୍ତି ବସ। ସରମରେ ତଳି ବୁଝିଲେ ଅନନ୍ତ ତାଙ୍କ ମୋର ମୋର କଥା। ଦାସେ ଆପଣଙ୍କ ଚରଣ ଯୁଗଳେ ହୋଇଗଲା ଆପେ ମଥା। ଏହାକୁ ପରିବେଷଣ କରିଥିଲେ ଧନ୍ୱନ୍ତରୀ ରାଣବେଶୀ। ତବଲାରେ ସାହାଯ୍ୟ କରିଥିଲେ ଟିକେଶ୍ୱର ବିଶ୍ୱାଳ ଓ ଝୁମକାରେ ସାହାଯ୍ୟ କରିଥିଲେ ଗୋପୀନାଥ ମହାକୁଡ଼।